ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ଭାବୁଥିବେ ମୁଁ କାହିଁ ବାରମ୍ବାର ଫୋନ୍ କରୁଛି। ଆପଣ ଯେହେତୁ ଫରଏଭର ବିଷୟରେ ପଚାରୁଥିଲେ ବା ଫରଏଭର ବିଜନେସ୍ କରିବା ପାଇଁ ଚାହୁଁଥିଲେ, ତ ମୁଁ ବି ଫରଏଭର କରୁଛି, ଏବେ ବି ଛାଡ଼ିନି, ଫରଏଭର କରୁଛି। କିନ୍ତୁ ଗୋଟେ ପକେଟ୍ ଖର୍ଚ୍ଚ ବା ହାତ ଖର୍ଚ୍ଚ କରିବା ପାଇଁ ପଇସା ଦରକାର। ଫରଏଭର ନୋ ଡାଉଟ୍ ବଢ଼ିଆ ବିଜନେସ୍, ବହୁତ ବଡ଼ ବିଜନେସ୍, କିନ୍ତୁ ତାକୁ କରିପାରିଲେ ହେବ। ଆଉ ସେଠି ଟିକେ ପଇସା ଟିକେ ଅଧିକା ଦରକାର, କାହିଁକିନା ପ୍ରଡ଼କ୍ଟ ମିନିମମ୍ଟା 5-10 ହଜାର ପ୍ରଡ଼କ୍ଟ ହେଲେ ସିନା ଆପଣ ଆଣିବେ ଏକାଥରେ, ତାପରେ ତାକୁ ପୁଣି ମାର୍କେଟିଂ କରିବେ, କେମିତି ଭିଡ଼ିଓ ବନେଇବେ, ନିୟର ଡିୟରକୁ କରିବେ। ତେଣୁ ଆଜିକା ଜମାନାରେ ସେ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବା ଶହେକରେ ନିହାତି 10%, ମେ ବି 10% ହେଇପାରେ। ତେଣୁ ପ୍ରଡ଼କ୍ଟ ବି ହାଇ ପ୍ରାଇସ୍ ଅଛି, ପକେଟ୍ ଆଲାଉ କରୁନି। ତେଣୁ ସେ ବିଜନେସ୍ ମୁଁ ଛାଡ଼ିନି, ସେ ବିଜନେସ୍ ମୁଁ କରିବି ଆଉ କରୁଛି। ମୋ ପାଖରେ ପ୍ରଡ଼କ୍ଟ ଅଛି, ୟୁଜ୍ ବି କରୁଛି, ମଗାଉଛି ବି। କିନ୍ତୁ ତା ସହିତ ମୁଁ ଜେଡ଼୍ ପେ କରୁଛି, କାହିଁକି ନା ଜେଡ଼୍ ପେ ମୋତେ ଅର୍ଣ୍ଣିଂ ଦେଉଛି ଡେଲି 50 ଟଙ୍କା, 60 ଟଙ୍କା, 100 ଟଙ୍କା, 150 ଟଙ୍କା, ଏମିତି ହେଇକି ମୋର ଦୁଇଟା ଆଇଡ଼ିରେ 15-16 ହଜାର ଟଙ୍କା ମୁଁ ଇନକମ୍ କରିସାରିଲିଣି କେତେ 2 ମାସ ଭିତରେ। ତେଣୁ ଆପଣ ଆଗେ ନେଇକି ଆଇଡ଼ିଟା ଆକ୍ଟିଭେସନ୍ କରିକି ଆଗେ ନିଜେ ୟୁଜ୍ କରନ୍ତୁ, ଆପଣ ସାଙ୍ଗସାଥି ବି ମଧ୍ୟ କୁହନ୍ତୁ, ସାଙ୍ଗସାଥି କହିଲେ ସେମାନେ ବି କରିବେ। ଆଚ୍ଛା, ଆପଣ ଯେଉଁ ରିଚାର୍ଜ କରୁଛନ୍ତି, ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ପଇସାକୁ ଏଠି ଲଗାନ୍ତୁ ନା, କ'ଣ ଅସୁବିଧା ଅଛି? ଧର ମନେ କରିବା ମୁଁ 300 ଟଙ୍କା ପକାଉଥିଲି ଗୁଗୁଲ୍ ପେରେ କି ଫୋନ୍ ପେରେ କି ପୋର୍ଟାଲରେ, ମୋତେ କିଛି ମିଳୁନଥିଲା। ମୁଁ ଜେଡ଼୍ ପେ ଆକ୍ଟିଭେସନ୍ କରିବି 599 ଟଙ୍କା। ଆପଣ ଆଜିକା ଡେଟ୍ରେ ଦେଖିଲେ 599 କିଛି ନୁହେଁ। ଆପଣ ନିଜେ ଆଗେ ୟୁଜ୍ କରନ୍ତୁ, ଘରର 3-4ଟା ଯେଉଁ ମୋବାଇଲ୍ ଅଛି ତାକୁ ୟୁଜ୍ କରନ୍ତୁ, ରିଚାର୍ଜ କରନ୍ତୁ, ସେଇଆକୁ ପ୍ରଚାର ପ୍ରସାର କରିବେ। କେମିତି? ସାଙ୍ଗସାଥି ଫ୍ରେଣ୍ଡ ସର୍କଲ୍ ହେଲା କିମ୍ବା ବନ୍ଧୁବାନ୍ଧବ ହେଲା, ଯାହାକୁ ଦେଖିଲେ ଦେଖେଇବେ, ଦେଖନ୍ତୁ ମୁଁ ଏମିତି ରିଚାର୍ଜ କରିଛି ଆଉ ଏତିକି ପଇସା ମୁଁ ପାଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ତ ଆପଣ କହୁଛନ୍ତି ମୋତେ ଟାଇମ୍ ହେଉନି, ମୁଁ ବାଇକ୍ ଚଲାଉଛି, କିମ୍ବା ଫୋନ୍ କରୁଛନ୍ତି, ମେସେଜ୍ ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆପଣ କରୁନାହାନ୍ତି। ଆପଣ କିଛି ଡାଉଟ୍ ଅଛି ଯଦି ଖୋଲି କୁହନ୍ତୁ, ନହେଲେ ମୁଁ ଲିଙ୍କ୍ ପଠାଉଛି, ମିଟିଂ ଆସନ୍ତୁ। ରାତି 8ଟାରେ ନ୍ୟାସନାଲ୍ ଜୁମ୍ ମିଟିଂ ହେଉଛି, ରାତି 8ଟାରୁ 9ଟା ପର୍ଯ୍ୟନ୍ତ ହେଉଛି। ଆପଣ ସେଇଠି ଆସନ୍ତୁ, ଦେଖନ୍ତୁ ଆକ୍ଚୁଆଲି ପ୍ଲାନ୍ କ'ଣ ତାଙ୍କର। ଭଲ କମ୍ପାନୀଟା ବି ସେମାନେ ବନେଇଛନ୍ତି ଖାସ୍। ସିଏ କହୁଛନ୍ତି ତମେ ୟୁଜ୍ କର, ଦୋକାନୀ ହୁଅନି। ଆଗେ ଆମେ ୟୁଜ୍ କରିବା, ହଁ ନା ନାଇଁ? ତେଣୁ ଆପଣ ଫରଏଭର କରନ୍ତୁ, କିଛି ନୋ ଡାଉଟ୍, ଫରଏଭର କରନ୍ତୁ। ତା ସହିତ ଯଦି ଜେଡ଼୍ ପେ କଲେ ବି ଭଲ, କିନ୍ତୁ ମୋ ମତରେ ଜେଡ଼୍ ପେଟା ପ୍ରଥମେ ଆରମ୍ଭ କରନ୍ତୁ। ଆପଣଙ୍କର ଡେଲି ଯେଉଁ ପଇସାଟା ଖର୍ଚ୍ଚ ହେଉଛି ସେଥିରୁ କିଛି ବଞ୍ଚାନ୍ତୁ, ତାପରେ ସାଙ୍ଗସାଥିକି ଦିଅନ୍ତୁ। ଜାଣିଛନ୍ତି ଆପଣ ଯଦି ଜଣକୁ ମାନେ I D ଦେଇକି ଆକ୍ଟିଭେସନ୍ କରିଦେବେ, 200 ଟଙ୍କା କମିଶନ୍, ହେଲା 200 ଟଙ୍କା କମିଶନ୍। ସିଏ ଆକ୍ଟିଭେସନ୍ କରିକି ଯଦି ରିଚାର୍ଜ କଲା 300 ଟଙ୍କା, ତାକୁ ମିଳିବ 22 ଟଙ୍କା, ଆପଣଙ୍କୁ ମିଳିବ 22 ଟଙ୍କାର କେତେ 1.5%। ସେମିତି ଯଦି 100 ଲୋକ ହେଇଗଲେ ଆସିବନି ପଇସା କି? ତେଣୁ ଜମା ବ୍ୟସ୍ତ ହୁଅନ୍ତୁନି, ଜେଡ଼୍ ପେ କରନ୍ତୁ ପ୍ରଥମେ, ତାପରେ ଫରଏଭର କରନ୍ତୁ। ମୁଁ ତ କହିବି ମୁଁ 2 ମାସ ଭିତରେ ଯେତିକି ଅର୍ଣ୍ଣିଂ କରିଛି ଫରଏଭରରେ, ସତ କଥା କହିଲେ 6-7 ମାସରେ ମୁଁ ସେତିକି କରିନି, କେଉଁ ବୋଲେ ଟଙ୍କା 2-3 ହଜାର କରିଥିଲି। ଆଉ ଏ ଇଏ କ'ଣ କେତେ ପଇସା ତାଦେହରେ ମିଳିବ? ଆଉ ପଇସା ବି ଲଗେଇବାକୁ ପଡ଼ିବ, ଆମ ପାଖରେ ସେତିକି ପଇସା ନାହିଁ ନା ଲଗେଇବା ପାଇଁ। ଓକେ, ଆପଣ ଆଜି ହିଁ ଆକ୍ଟିଭେସନ୍ କରନ୍ତୁ। ଟାଇମ୍ ନାହିଁ, ଗାଡ଼ି ଚଲାଉଛି କି ନାହିଁ, ଜମା ବାହାନା କରନ୍ତୁନି। ଯଦି କରିବେ ଜେଡ଼୍ ପେ କରନ୍ତୁ, ଗୋଟେ ଭଲ ଅର୍ଣ୍ଣିଂ ଆପଣଙ୍କୁ ଦେଇଛି, ଗୋଟେ ସ୍କୋପ୍, ଆପଣ ପରେ ଭାବିବେ। ହେଲା, ମୁଁ ବି ସେଇ 2 ମାସ ତଳେ ଜଏନ୍ କରିଥିଲି, ମୁଁ ବି ସେମିତି କହୁଥିଲି। ଦେଖନ୍ତୁ ଆଜି ମୁଁ ଦେଖେଇଦେବି, ଯଦି ଆପଣଙ୍କୁ ପିକ୍ଚର ମୁଁ ଦେଉଛି, ମୁଁ ଫଟୋ ଦେଉଛି, ମୁଁ କେତେ ପଇସା ଅର୍ଣ୍ଣିଂ କରିଛି ସେଥିରୁ। ମିଛ ନୁହେଁ, ମିଛ କାହିଁ କହିବି ଆପଣଙ୍କୁ, ମୁଁ ଦେଖାଉଛି, ଫଟୋ ଦେଖାଉଛି। ଓକେ, thank you, ନମସ୍କାର, ଜୟ ଜଗନ୍ନାଥ।